notification. Please do like and subscribe. Keep like this. ନମସ୍କାର ବନ୍ଧୁଗଣ, ଆଜି ଆମେ ଦୁଇ ଭାଇଙ୍କ କାହାଣୀ ଶୁଣିବା। ଗୋଟେ ଗାଁରେ ଏକ କୃଷକ ପରିବାର ରହୁଥିଲେ। ପରିବାର କହିଲେ ସ୍ୱାମୀ, ସ୍ତ୍ରୀ ଏବଂ ତାଙ୍କର ଦୁଇ ପୁଅ ଥିଲେ। ବଡ଼ ପୁଅ ସହରରେ ରହି ପଢ଼ୁଥିଲା ଆଉ ସାନ ପୁଅ ଗାଁ ସ୍କୁଲରେ ପଢ଼େ। କିଛି ଦିନ ପରେ ସାନ ପୁଅର ହାଇସ୍କୁଲ ପଢ଼ା ସରିଗଲା ଆଉ ସାନ ପୁଅର ଉଚ୍ଚଶିକ୍ଷା ପାଇଁ ତାକୁ ସହରକୁ ପଠେଇବାକୁ ବାପା ମା ସ୍ଥିର କଲେ। ସହରକୁ ଯାଇ ପଢ଼ିବା କଥାଟା ସାନ ପୁଅକୁ ଜଣେଇଦେଲେ। ଆଗରୁ ବଡ଼ ପୁଅ ସହରରେ ରହି ପଢ଼ୁଥିଲା, ସେଥିପାଇଁ ସେମାନେ ତା ସାନ ଭାଇକୁ ତା ପାଖକୁ ପଠାଇବା ପାଇଁ ନିଷ୍ପତ୍ତି ନେଲେ। 2 ଦିନ ପରେ ସାନ ପୁଅ ଯିବ ବୋଲି ଠିକ୍ କରାଗଲା। ଘରେ ଅଭାବ ଅନାଟନ ଲାଗି ରହିଥିଲେ ବି ପୁଅର ଉଚ୍ଚଶିକ୍ଷା ପାଇଁ ବାପା ପଛେଇ ନଥିଲେ। ନିର୍ଦ୍ଧାରିତ ସମୟ ଦିନ ଗାଁ ମୁଣ୍ଡ ବସଷ୍ଟାଣ୍ଡରେ ବାପା ପୁଅକୁ ନେଇ ବସରେ ବସେଇ ଦେଇଥିଲେ। ଠିକ୍ ସମୟରେ ସାନ ଭାଇ ଯାଇ ସହରରେ ବଡ଼ ଭାଇ ପାଖରେ ପହଞ୍ଚିଗଲା। ସହରରେ ଯୋଉ କଲେଜରେ ବଡ଼ ଭାଇ ପଢ଼ୁଥିଲା, ସେଇ କଲେଜରେ ହିଁ ସାନ ଭାଇର ଆଡ଼ମିସନ୍ ହେଲା। ବାପା ମା ସାନ ପୁଅକୁ ବଡ଼ ପୁଅ ପାଖକୁ ପଠେଇବାର କାରଣ ଥିଲା ଯେ ବଡ଼ ପୁଅ ସାନ ପୁଅର ପ୍ରତ୍ୟେକ ଠିକ୍ ଭୁଲ ଆଉ ଭଲ ମନ୍ଦର ଦେଖାରଖା କରିବ। ଆଉ ଠିକ୍ ସେୟା ହିଁ ହେଲା। ସାନ ଭାଇ ଭୁଲ କଲେ ବଡ଼ ଭାଇ ଆକଟ କରୁଥିଲା ଆଉ ତାର ପ୍ରତ୍ୟେକ ଭୁଲ ପାଇଁ ତା ଉପରେ ରାଗୁଥିଲା। ଧୀରେ ଧୀରେ ସାନ ଭାଇକୁ ଏସବୁ ଭଲ ଲାଗିଲାନି। ସେ ମନେ ମନେ ବଡ଼ ଭାଇକୁ ଘୃଣା କରିବାକୁ ଆରମ୍ଭ କଲା। ମନେ ମନେ ଭାବିଲା ଯେ ବଡ଼ ଭାଇ ବୟସରେ ବଡ଼ ବୋଲି କ'ଣ ଯାହା ନାହିଁ ତାହା କହିବ? ମନେ ମନେ ଖୁବ୍ ରାଗୁଥାଏ ବଡ଼ ଭାଇ ଉପରେ ସାନ ଭାଇ। ଏମିତି କିଛି ଦିନ ଚାଲିଗଲା। ଆଉ ଦିନକର ଘଟଣା। ଦୁଇ ଭାଇ ସବୁଦିନ ସାଙ୍ଗ ହୋଇ ହୋଟେଲକୁ ଖାଇବା ପାଇଁ ଯାଆନ୍ତି। କିନ୍ତୁ ସେଦିନ ସନ୍ଧ୍ୟାରେ ବଡ଼ ଭାଇ ସାନ ଭାଇକୁ କିଛି ପଇସା ଦେଇ କହିଲା, ତୁ ହୋଟେଲକୁ ଖାଇବା ପାଇଁ ଚାଲିଯା, ଆଜି ମୋ ସାଙ୍ଗ ରାଜେଶର ଜନ୍ମଦିନ ଅଛି ତ ମୁଁ ସେଠାକୁ ଖାଇବା ପାଇଁ ଯାଉଛି। ଏକଥା କହି ବଡ଼ ଭାଇ ସେଠାରୁ ଚାଲିଗଲା। ସାନ ଭାଇ ମନେ ମନେ ଭାବିବାକୁ ଲାଗିଲା, ସତରେ ମୋ ଭାଇଟା ବହୁତ ବଡ଼ ସ୍ୱାର୍ଥପର। ନିଜେ ସାଙ୍ଗର ଜନ୍ମଦିନକୁ ଯାଇ ସେଠି ସବୁ ଭଲ ଖାଇବା ଖାଇବ ଆଉ ମୋତେ ସାଙ୍ଗରେ ନେଲାନି। ଏକଥା ମନେ ମନେ ଭାବି ସାନ ଭାଇ ହୋଟେଲକୁ ଖାଇବା ପାଇଁ ଚାଲିଗଲା। ହୋଟେଲ ପାଖରେ ପହଞ୍ଚି ଦେଖେ ତ ସେଠି ରାଜେଶ ଠିଆ ହେଇଛି। ରାଜେଶ ତା ବଡ଼ ଭାଇର ସାଙ୍ଗ। ଆଜି ଯାହାର ଜନ୍ମଦିନ ଥିଲା ବୋଲି ତା ଭାଇ ତାକୁ କହୁଥିଲା। ସିଏ ମନେ ମନେ ଭାବିଲା, ଯଦି ରାଜେଶ ଏଠି ଠିଆ ହେଇଛି, ତାହେଲେ ମୋ ବଡ଼ ଭାଇ କାହା ଜନ୍ମଦିନରେ ଯୋଗ ଦେବା ପାଇଁ ଯାଇଛି। ତା ମନ ଭିତରେ ସନ୍ଦେହ ଆସିଲା ଆଉ ସେ ଶୀଘ୍ର ଶୀଘ୍ର ଖାଇଦେଇ ହୋଟେଲରୁ ବାହାରି ଆସିଲା। ସେ ସହର ଭିତରକୁ ଆସି ତା ଭାଇକୁ ଖୋଜିବାକୁ ଲାଗିଲା, ହେଲେ ସେ ତା ଭାଇକୁ କୋଉଠି ବି ପାଉନଥିଲା। ଶେଷରେ ବହୁତ ଖୋଜାଖୋଜି କଲା ପରେ ସେ ଦେଖିଲା ସହରର ଏକ ଶୂନଶାନ ବସଷ୍ଟାଣ୍ଡ ପାଖରେ ତା ଭାଇ ଠିଆ ହେଇଛି। ସେ ଯାହା ଦେଖିଲା ଆଶ୍ଚର୍ଯ୍ୟ ହେଇଗଲା। ତା ଭାଇ ହାତରେ ଛୋଟ ବିସ୍କୁଟ ପ୍ୟାକେଟଟିଏ ଧରି ଖାଉଛି। ତାର ଆଉ କୌଣସି କଥା ବୁଝିବାକୁ ବାକି ରହିଲାନି। ସେ ସବୁ କଥାକୁ ଠିକ୍ ଠିକ୍ ବୁଝିପାରିଲା। ସେ ଜାଣିପାରିଲା ଯେ ତା ତା ବଡ଼ ଭାଇ ପାଖରେ ବେଶୀ ପଇସା ନଥିଲା ବୋଲି, ଆଉ ଯେତିକି ପଇସା ଥିଲା ସେତିକି ପଇସା ସେ ତା ସାନ ଭାଇକୁ ଦେଇ ଦେଇଥିଲା ହୋଟେଲରେ ଖାଇବା ପାଇଁ। ତା ବଡ଼ ଭାଇର ଭଲ ପାଇବାକୁ ସେ ବୁଝିପାରିଥିଲା। ସେ ବୁଝି ସାରିଥିଲା ଯେ ତା ବଡ଼ ଭାଇ ତାକୁ କେତେ ଭଲ ପାଏ ବୋଲି। କିଛି ସମୟ ପାଇଁ ସେ ନୀରବ ହେଇଗଲା ଆଉ ଖୁବ୍ ଜୋରରେ କାନ୍ଦିବାକୁ ଲାଗିଲା। ତା ମନ ଭିତରେ ଥିବା ବଡ଼ ଭାଇ ପ୍ରତି ସବୁ ରାଗ ଆଉ ଘୃଣା ଦୂରେଇ ଯାଇଥିଲା। ତାର ଇଚ୍ଛା ହେଉଥିଲା ଜୋରରେ ଦୌଡ଼ି ଯାଇ ତା ଭାଇର ପାଦ ଦୁଇଟାକୁ ଜାବୁଡ଼ି ଧରି ବହୁତ କାନ୍ଦିବା ପାଇଁ, କିନ୍ତୁ ସେ ପାରୁନଥିଲା। ସେ ନିଜର ଭୁଲ ବୁଝିପାରିଥିଲା ଆଉ ମନେ ମନେ ଶପଥ କଲା ଯେ ଆଜିଠାରୁ ବଡ଼ ଭାଇର ପ୍ରତ୍ୟେକ କଥା ମାନି ଚଳିବ। ତାପରେ ସେ ନିଜର ବଡ଼ ଭାଇକୁ ସାଙ୍ଗରେ ଧରି ଘରକୁ ଫେରିଲା। ତ ବନ୍ଧୁଗଣ, ସବୁବେଳେ ଗୋଟିଏ କଥା ମନେ ରଖିଥିବେ, ଜୀବନରେ ଛୋଟ ଛୋଟ ଘଟଣା ପାଇଁ ବା ଛୋଟିଆ ସ୍ୱାର୍ଥଟିଏ ପାଇଁ ଭାଇ ଭାଇର ସମ୍ପର୍କକୁ କେବେ ଖରାପ କରିବେନି। ଯଦି କାହାଣୀଟି ଭଲ ଲାଗିଥାଏ, ତେବେ ଏଇଭଳି କାହାଣୀ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ।